କେଉଁଠି ଲୁଚିଛନ୍ତି ମ୍ୟାଡାମ ଶର୍ମିଷ୍ଠା? ପୋଲିସ ଗିରଫଦାରୀ ଏଡ଼ାଇବାକୁ ରାଜ୍ୟ ଭିତରେ ନା ରାଜ୍ୟ ବାହାରେ କରିଛନ୍ତି ଆତ୍ମଗୋପନ? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଭଦ୍ରକ ପୋଲିସ ଏଯାଏଁ ଶର୍ମିଷ୍ଠାଙ୍କ ନିକଟରେ ପହଞ୍ଚିପାରିନି। ହେଲେ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତକୁ ଆଜି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ କବ୍ଜାକୁ ନେଇଛି ପୋଲିସ। କୁହାଯାଉଛି ହତ୍ୟା ରହସ୍ୟ ସାମ୍ନାକୁ ଆସିବା ପରେ ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ଭାଇ ପରମେଶ୍ୱର ହିଁ ନେଇଥିଲା ମୁଖ୍ୟ ଭୂମିକା। ଶର୍ମିଷ୍ଠା ପୋଲିସ ପଞ୍ଜାରୁ କେମିତି ଖସି ଯାଇପାରିବେ ସେ ନେଇ ପ୍ଲାନ୍ ପ୍ରସ୍ତୁତ କରିଥିଲେ ପରମେଶ୍ୱର। ବିଜୟୱାଡ଼ାରେ ରହି ଶର୍ମିଷ୍ଠା କେଉଁଠିକୁ କେମିତି ଯିବେ ସେ ବ୍ୟବସ୍ଥା କରିବା ସହିତ ତାଙ୍କୁ ଆର୍ଥିକ ସହାୟତା କରିଥିବାର କୁହାଯାଉଛି। ତେବେ ପୋଲିସର ସୂଚନା ଅନୁସାରେ ପରମେଶ୍ୱର ବିଜୟୱାଡ଼ାରୁ ଧରାପଡ଼ିଥିଲେ ମଧ୍ୟ ଶର୍ମିଷ୍ଠା ମିଳିନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପରମେଶ୍ୱର ବିଜୟୱାଡ଼ାରୁ ଧରାପଡ଼ିଲେ ତାହେଲେ ତାରି ଯୋଜନାରେ ଫେରାର ମାରୁଥିବା ଶର୍ମିଷ୍ଠା ଗଲେ କୁଆଡ଼େ? ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବା ବେଳେ ପରମେଶ୍ୱରଙ୍କୁ ଅଧିକ ଜେରା ହିଁ ଶର୍ମିଷ୍ଠାଙ୍କ ଅବସ୍ଥିତି ଜଣାପଡ଼ିବାର ଆଶା କରାଯାଉଛି। ମାନସ ହତ୍ୟାକାଣ୍ଡରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାକୁ ଖୋଜିବାକୁ ଯାଇ ଭାଇ ପରମେଶ୍ୱରକୁ ଠାବ କଲା ପୋଲିସ। ବିଜୟବାଡ଼ାରୁ ଧରି ପୋଲିସ ଏବେ ତାକୁ ଆଣୁଛି। ବଡ଼ କଥା ହେଉଛି, ଭାଇ ଖୋଲିବେ କି ଭଉଣୀର ଗୁମର? ଭାଇଠୁ ମିଳିବ କି ଭଉଣୀର ସନ୍ଧାନ? ଏଭଳି ବହୁଚର୍ଚ୍ଚିତ ମର୍ଡର ମିଷ୍ଟ୍ରି ସହିତ ଯୋଡ଼ି ହୋଇଛି ପଲିଟିକାଲ ଲିଙ୍କ। ହତ୍ୟା ଘଟଣା ଏବଂ ମୁଖ୍ୟ ଅଭିଯୁକ୍ତ ଫେରାର ହେବା ପଛରେ ରାଜ୍ୟର ହାଇ ପ୍ରୋଫାଇଲ୍ ନେତା ମନ୍ତ୍ରୀଙ୍କ ହାତ ଥିବା କଥା ସିଧାସଳଖ କ୍ୟାମେରା ସାମ୍ନାରେ କହିଛନ୍ତି ମାନସଙ୍କ ପରିବାର ଲୋକେ। ଏମିତିକି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଆଣି ଏମାନଙ୍କ ବିରୋଧରେ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ମାନସଙ୍କ ପତ୍ନୀ ଏବଂ ଭାଇ। ଅଭିଯୁକ୍ତ ଶର୍ମିଷ୍ଠାଙ୍କର ଏହି ଦୁଇ ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିବାରୁ ପୋଲିସ ଧରିବାରେ ବିଳମ୍ବ କରୁଥିବାର ଆରୋପ ଲଗାଇଛନ୍ତି। ଅଭିଯୋଗକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ରଖିଥିବା ବେଳେ ପ୍ରତାପ ଜେନା ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅଭିଯୋଗ ଅଛି ଯେ ସେ ପ୍ରତାପ ଜେନାକୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରନ୍ତୁ, ସେ ହିଁ ସବୁ ଜାଣିଛନ୍ତି। ବଡ଼ ବଡ଼ ନେତା ମାତା ବି ଜାଣିଛନ୍ତି, ତାଙ୍କ ହାତ ବିଷୟରେ ତାଙ୍କ ସହିତ ରହିଛି, ତାଙ୍କର ଫଟୋ ଆସିଛି, ତାଙ୍କ ନାଁରେ ବି କମ୍ପ୍ଲେନ୍ ଆସିଛି। ସେଥିପାଇଁ ମୁଁ କହୁଛି ଆମର ମେନ୍ ଆସାମି ଦରକାର ଶର୍ମିଷ୍ଠା ରାଉତ। ଯଦି ପୋଲିସ ନ ଧରିପାରିବେ ସିବିଆଇ ତଦନ୍ତ ବି କରନ୍ତୁ। ଶର୍ମିଷ୍ଠା ସହିତ ବଡ଼ ବଡ଼ ନେତା ମନ୍ତ୍ରୀ ମିଶନ୍ତି, ତା ସିକ୍ରେଟ ମନା ଜାଣିଥାଇପାରେ। ଏ ଦେଶରେ ଆଇନ ବ୍ୟବସ୍ଥା ଶୃଙ୍ଖଳା ସବୁ ଅଛି। ବିଜୁ ଜନତା ଦଳ ଗୋଟେ ଅତ୍ୟନ୍ତ ଡିସିପ୍ଲିନ ଦଳ, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଆଇନକୁ ମାନ୍ୟ କରିବ। ଏଣେ ମାନସ ହତ୍ୟା ରହସ୍ୟ ଉନ୍ମୋଚନ କରିବାକୁ ପୋଲିସ ସବୁ ପ୍ରକାର ଉଦ୍ୟମ କରୁଥିବାର କହିଛନ୍ତି ଭଦ୍ରକ ଏସ୍ପି। ଶର୍ମିଷ୍ଠାଙ୍କୁ ଧରିବାକୁ ରାଜ୍ୟ ବାହାରେ ପୋଲିସର ତିନିଟି ଟିମ୍ ବୁଲୁଥିବା ବେଳେ ରାଜ୍ୟ ଭିତରେ ଚାଲିଛି ଖୋଲତାଡ଼। ତେବେ ଶର୍ମିଷ୍ଠା ଏଯାଏଁ ଧରାପଡ଼ୁନଥିବା ଏବଂ ସେ କାହା ଛତ୍ରଛାୟତରେ ରହୁଥିବା ଚର୍ଚ୍ଚା ଆଲୋଚନା ପରେ ପୋଲିସ ଏହି ମାମଲାରେ କାହାରି ଚାପରେ ନଥିବା ସ୍ପଷ୍ଟ କରିଛନ୍ତି ଭଦ୍ରକ ଏସ୍ପି। ତାହା ସହିତ ପୂର୍ବରୁ ଦୁଇ ଦୁଇ ଥର ପୋଲିସ ଶର୍ମିଷ୍ଠାଙ୍କୁ ଡାକି ପଚରାଉଚରା ପରେ କେଉଁ ପରିସ୍ଥିତିରେ ଛାଡ଼ି ଯାଇଥିଲା ତାର ବି ଉତ୍ତର ରଖିଛନ୍ତି ଏସ୍ପି। ଦୁଇ ଥର ତାକୁ ଡକାଗଲା, ତାକୁ ଇଣ୍ଟରୋଗେସନ ମଧ୍ୟ କରାଗଲା। ବଟ୍ ଡ୍ୟୁରିଂ ପ୍ରୋସେସ୍ ଅଫ୍ ଦ ଇନ୍ଭେଷ୍ଟିଗେସନ୍ ପ୍ରାଇମ ଅଫିସି ଏଭିଡେନ୍ସେସ୍ ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା। ପୋଲିସ ଉପରେ କିଛି ବି ଚାପ ନୁହେଁ, କିଛି ବି ନାହିଁ ଯେ ପୋଲିସ ଇନ୍ଭେଷ୍ଟିଗେସନକୁ ପ୍ରଭାବିତ କରୁଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ତଦନ୍ତ ଯେତିକି ଆଗଉଛି ସେତିକି ଖୋଲିବାର ଲାଗିଛି ଏହି ଜଘନ୍ୟ ଅପରାଧ ପଛର କଳା କାହାଣୀ। ଏବେ ଅପେକ୍ଷା ପୋଲିସକୁ ଡେଭିଲ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବାକୁ ଆଉ କେତେଦିନ ସମୟ ଲାଗୁଛି? ବ୍ୟୁରୋ ରିପୋର୍ଟ, ଓଟିଭି। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।